ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଏମିତି ଅନେକ ଲୋକ ରୁହନ୍ତି ଯେଉଁମାନଙ୍କୁ ସବୁବେଳେ ପଇସା ପତ୍ରର ଅଭାବ ରହିଥାଏ, କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ପଶୁତନ୍ତ୍ର ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହି ପଶୁତନ୍ତ୍ରଟିକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କୁ କେବେ ମଧ୍ୟ ପଇସା ପତ୍ରର ଅଭାବ ଦେଖାଦେବ ନାହିଁ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ନିଶ୍ଚୟ ଅନେକ ଲୋକଙ୍କୁ, ଯେଉଁମାନେ କି ରାତିଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରିଥାନ୍ତି ଏବଂ ସେଇ ଟଙ୍କାକୁ ନିଜ ପରିବାରକୁ ଚଳାନ୍ତି। କିନ୍ତୁ ବନ୍ଧୁଗଣ, ସେମାନେ ଯେତେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କଲେ ମଧ୍ୟ ତାଙ୍କ ହାତରେ ଜମା ମଧ୍ୟ ରହିନଥାଏ। ସେମାନଙ୍କ ପଇସା ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚାନ୍ତ ହୋଇଯାଏ, ଅଯଥା ଖର୍ଚ୍ଚ ହିଁ ସବୁବେଳେ ହୋଇଥାଏ, ଯାହାଦ୍ୱାରା ସେମାନେ କେବେ ବି ଆଗକୁ ଉନ୍ନତି କରିପାରନ୍ତି ନାହିଁ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ପଶୁତନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଥରେ ପ୍ରୟୋଗ କରିଦେଲେ ଆପଣଙ୍କର କେବେ ମଧ୍ୟ ଧନର ଅଭାବ ଦେଖାଦେବ ନାହିଁ। ଯେତେ ମଧ୍ୟ ରୋଜଗାର କରିବେ, ତାହା ଆପଣ ନିଶ୍ଚୟ ସ୍ଥାୟୀ ଭାବରେ ପଇସାଟିକୁ ରଖିପାରିବେ ଏବଂ ଆପଣଙ୍କର ଯେକୌଣସି ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚାନ୍ତ ହୋଇଯାଉଥିଲା, ତାହା ମଧ୍ୟ ବନ୍ଦ ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟ। କିନ୍ତୁ ବନ୍ଧୁଗଣ, ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତି ପ୍ରତ୍ୟେକ ଦିନ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ଏବଂ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ଦେଖନ୍ତୁ, ଆପଣମାନେ ଲାଇକ୍ କରିବା ଦ୍ୱାରା ଆମକୁ ଭିଡ଼ିଓ ବନେଇବାର ଉତ୍ସାହ ମିଳିଥାଏ, ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ପଶୁତନ୍ତ୍ର ବିଷୟରେ। ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଘୁଷୁରୀଟିକୁ ଦେଖିଥିବେ ହିଁ ଦେଖିଥିବେ, କାହିଁକିନା ଏହି ଘୁଷୁରୀ ସମସ୍ତଙ୍କ ଗାଁ ଆଖପାଖରେ ହିଁ ଥାଏ, ଯାହାକି ନାଳ ନର୍ଦ୍ଦମାରେ। ତ ବନ୍ଧୁଗଣ, ଆପଣ କରିବେ କ'ଣ, ଏହି ଘୁଷୁରୀର ଆପଣଙ୍କୁ ଗୋଟିଏ ଜିନିଷ ଆଣିବାକୁ ପଡ଼ିବ, ତାହା ହେଉଛି ତାହାରି ଚୁଟି ବା ଲୋମ। ଦେଖିଥିବେ ଘୁଷୁରୀ ଉପରେ ଅନେକ ଚୁଟି ବା ଲୋମ ଥାଏ, ସେଇ ଚୁଟି ଆଣନ୍ତୁ ଏବଂ ସେଇ ଚୁଟିଟିକୁ ଆପଣମାନେ କରିବେ କ'ଣ, ସେଇ ଚୁଟିଟିକୁ ଗୋଟିଏ ତାବିଜ ମାଧ୍ୟମରେ ପୁରେଇ ଦିଅନ୍ତୁ ଏବଂ ସେଇ ତାବିଜଟିକୁ ଆପଣ ନିଜେ ହିଁ ଧାରଣ କରନ୍ତୁ। ଏହା ଧାରଣ କଲା ପରେ ଦେଖିବେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଆପଣଙ୍କୁ ପଇସା ପତ୍ରର ସମସ୍ୟା ସବୁବେଳେ ଦେଖାଦେଉଥାଏ, ତାହେଲେ ମଧ୍ୟ ଏହା ଦୂର ହୋଇଯିବ। ଦେଖନ୍ତୁ, ଏହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତାହା ହିଁ ଆପଣମାନଙ୍କୁ ଦେଖିକି ହିଁ ଜଣାଇଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଥାଏ, ତାହେଲେ ଆପଣ ଏହି ପଶୁତନ୍ତ୍ରଟିକୁ ବ୍ୟବହାର କରିପାରିବେ। କିନ୍ତୁ ବନ୍ଧୁଗଣ, ଯଦି ଏହି ଉପାୟଟିକୁ କରିବାକୁ ଚାହୁଁଥିଲେ, ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କରିନେବେ। ତା ସହିତ ଆପଣଙ୍କୁ ଗୋଟିଏ କଥା ଜଣାଇ ଦେଉଛି, ଯଦି ଆପଣମାନେ ଆମର ପୂର୍ବ ଅପଲୋଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏହି ଯେଉଁ ଏଣ୍ଡ ସ୍କ୍ରିନ୍ରେ ଦେଖାଯାଉଛି, ଯାହାକି ଦୁଇ ସାଇଡ଼୍ରେ ଆପଣ ଭିଡ଼ିଓ ଦେଖିବାକୁ ପାଉଥିବେ, ଏହା ହିଁ ଆମର ପୂର୍ବ ଅପଲୋଡ଼୍ ଭିଡ଼ିଓ ଅଛି। ଆପଣ ଯଦି ଦେଖିବାକୁ ଚାହୁଁଥାନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ, ରହିଲି, ନମସ୍କାର।